ଆଜିର ଖବର। ଇଣ୍ଡୋନେସିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇଣ୍ଡୋନେସିଆ ପାର୍ଲାମେଣ୍ଟକୁ ସମ୍ବୋଧନ କରିଛନ୍ତି। ଆଜି ଏହି ସମୟରେ ସେ ଦୁଇ ଦେଶର ସମ୍ପର୍କର ଇତିହାସର କଥା ଉଠାଇଥିଲେ ଏବଂ ବିଜୁ ପଟ୍ଟନାୟକଙ୍କ ବୀରତ୍ୱର କଥା କହିଥିଲେ। ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିବା ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଥିଲା। ଆଉ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଛନ୍ତି ସେଠାକାର ରାଷ୍ଟ୍ରପତି। ଇଣ୍ଡୋନେସିଆ ପାର୍ଲାମେଣ୍ଟରେ ଗୁଞ୍ଜରିତ ହେଲା ବିଜୁ ପଟ୍ଟନାୟକଙ୍କ ବୀରତ୍ୱର କଥା। ଆଉ ବିଜୁଙ୍କୁ ସ୍ମରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡୋନେସିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଜି ସର୍ବୋଚ୍ଚ ସମ୍ମାନ ବିନତାଙ୍ଗ ଆଦିପୂର୍ଣ୍ଣ ସମ୍ମାନରେ ସମ୍ମାନିତ କରିଥିଲେ ରାଷ୍ଟ୍ରପତି ପ୍ରାବୋଓ ସୁବିଆନ୍ତୋ। ପ୍ରଧାନମନ୍ତ୍ରୀ ମୋଦି ଇଣ୍ଡୋନେସିଆ ପାର୍ଲାମେଣ୍ଟକୁ ସମ୍ବୋଧନ କରିବା ସମୟରେ ଦୁଇ ଦେଶ ମଧ୍ୟରେ ପୁରୁଣା ସମ୍ପର୍କକୁ ସ୍ମରଣ କରାଇଥିଲେ। ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିବା ବେଳେ ଇଣ୍ଡୋନେସିଆର ସାର୍ବଭୌମତ୍ୱକୁ ଜାତିସଂଘରେ ସମର୍ଥନ କରିଥିଲା ଭାରତ। ଖାଲି ସେତିକି ନୁହେଁ, ବିଜୁ ପଟ୍ଟନାୟକଙ୍କୁ ସ୍ମରଣ କରି ମୋଦି କହିଥିଲେ ଯେ ଶ୍ରୀ ବିଜୁ ପଟ୍ଟନାୟକ ଯେଉଁଭଳି ଭାବେ ସୁଲତାନ ଜାହିର ଏବଂ ଉପରାଷ୍ଟ୍ରପତି ମହମ୍ମଦ ହାଟ୍ଟିଙ୍କୁ ଉଦ୍ଧାର କରିଥିଲେ, ତାହା ଇଣ୍ଡୋନେସିଆ ମୁକ୍ତି ଆନ୍ଦୋଳନକୁ ନୂଆ ମୋଡ଼ ଦେଇଥିଲା। ଇଣ୍ଡୋନେସିଆରେ ଓଡ଼ିଶା ଓ ଓଡ଼ିଆଙ୍କୁ ସ୍ମରଣ କରିବାରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ଦ୍ୱିତୀୟ ଘଟଣା। ଇଣ୍ଡୋନେସିଆ ବାଲିରେ ଯେତେବେଳେ ଜି-20 ବୈଠକ ଅନୁଷ୍ଠିତ ହୋଇଥିଲା, ଏହାକୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ବାଲିର ସମ୍ପର୍କ କଟକ ବାଲିଯାତ୍ରା ସହିତ କେମିତି ରହିଛି, କହିଥିଲେ। ଏବେ ପୁଣି ଇଣ୍ଡୋନେସିଆ ମାଟିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ସ୍ମରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଜୁଙ୍କ ସାହସିକତା ଓ ଅବଦାନ ପାଇଁ ଇଣ୍ଡୋନେସିଆ ତାଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଥିଲା। ଆଜି ସମ୍ପର୍କର ନୂଆ ଚାପ୍ଟର ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଛି ଇଣ୍ଡୋନେସିଆ। ଏଥିସହିତ ଦୁଇ ଦେଶ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ପ୍ରତିରକ୍ଷା ସହିତ ସାଂସ୍କୃତିକ ସମ୍ପର୍କ ନେଇ ଅନେକ କିଛି ଆଲୋଚନା ହୋଇଛି। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।